ଜୟ ଶ୍ରୀ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ welcome କରୁଛି। ତ ଆଜି ହେଉଛି କି ଇଣ୍ଡିପେଣ୍ଡେନ୍ସ ଡେ। ତ ଯେହେତୁ ସାନ୍ଭି ଆଜି ସ୍କୁଲ ଯାଇନଥିଲା ଆଉ ତାକୁ ଆମେ ଛାଡ଼ି ନଥିଲୁ ସ୍କୁଲ, ତ ସେଥିପାଇଁ କହିଲା କି ଯେହେତୁ ମୋତେ ସ୍କୁଲ ଛାଡ଼ିନ, ତ ମାନେ ଅଲଗା ଦିନରେ ଯିବା ପାଇଁ ରାଜି ହୁଏନି, କିନ୍ତୁ ଯେହେତୁ ଆଜି ତ କିଛି ପଢ଼ାପଢ଼ି ନାହିଁ ନା, ତ ଆଜି ସେ ଯେମିତି ହେଲେ ଯାଇଥାନ୍ତା। ତ ଆମେ ଯେହେତୁ ଆଜି ତାକୁ ଛାଡ଼ି ନଥିଲୁ ସ୍କୁଲ, ସେଥିପାଇଁ ସେ କହିଲା କି ମୋତେ କୁଆଡ଼େ ବୁଲେଇ ନିଅ। ଆଉ ଇଏ କହିଲେ କି ଆଜି ସମସ୍ତେ ଚାଲ କୁଆଡ଼େ ଟିକେ ବୁଲିଯିବା। ଜଣ ବାହାରି ଯାଇଥିଲୁ। ତ ଦେଖାଯାଉ କୁଆଡ଼େ ନେଉଛନ୍ତି, ସେଇଟା ମୁଁ ବି ଜାଣିନି। ମାନେ ସେଠି ପହଞ୍ଚିଲେ ଜାଣି ମାନେ ମୁଁ ବି ଜାଣିବି ଯେ କୁଆଡ଼େ ଆମେ ବାହାରିଛୁ, ବଟ୍ ମୁଁ ଜାଣିନାହିଁ ଟୋଟାଲି। ତ ଦେଖାଯାଉ କୁଆଡ଼େ ଯାଉଛୁ, କ'ଣ କରୁଛୁ। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ହିଁ ଜାଣିପାରିବେ ତ ଆମେ କୁଆଡ଼େ ଯାଉଛୁ। ଚାଲନ୍ତୁ ଯିବା। ତାପରେ ଏପଟେ ଆମେ ତିନି ଜଣ ବାହାରି ଯାଇଥିଲୁ। ଆଉ ଏପଟେ ଟିକେ ରେଡ଼ି ହେଲା ଭିତରେ ଦେଖିଲା ବେଳକୁ ସେ ନାକଟା ଏତେ ଜୋରେ ପେନ୍ ହେଉଥିଲା। ତ ସେ ଭିତରେ ଯେହେତୁ ବୁଲିବାକୁ ଯିବୁ, ସେଥିରେ ସବୁ ସବୁ ପଳେଇଲା ସେ କଷ୍ଟ। ତ ପାଗଟା କିଛି ଏମିତି ହିଁ ଥିଲା। ବର୍ଷା ଏତେ ଜୋରେ ହେଉନଥିଲା, ମେଘୁଆ କରିଥିଲା। ଖରା ଟୋଟାଲି ବିଲକୁଲ ହେଉନଥିଲା। ତ ଆମେ ପ୍ରାୟ ସବୁ ଆମ ଲୋକେସନ୍ ମାନେ ଏରିଆ ଭିତରକୁ ପଶିଗଲାଣୁ। ତ ଏଇଟା ଏ ପାହାଡ଼ଟା ବହୁତ ହି ସୁନ୍ଦର ଲାଗିଲା, ଯାହାର ନାଁ ଗଉଣିଆ ପାହାଡ଼। ତ ଏପଟ ଜାଗା ଦେଖିକି ତ ବହୁତ ହି ଖୁସି ଲାଗୁଥିଲା। ବାକି ଏଠି ଗୋଟେ ଗଛରେ ଏତେ ଭର୍ତ୍ତି କଇଥ ହେଇଥିଲା। ଆଉ ତ ଏଇ ପାହାଡ଼ ଯେହେତୁ ଏତେ ସୁନ୍ଦର ଲାଗିଲା, ମୁଁ ଖାଲି ତାର ଗୋଟେ ଗୋଟେ କ୍ଲିପ୍ ନେଉଥିଲି। ଏଇଟା ଗୋଟେ ଡ୍ୟାମ୍ଟେ, ଯେଉଁଟାକି ଭେଟବର ଡ୍ୟାମ୍। ଏପଟେ ଜଙ୍ଗଲ ରୋଡ଼ ଯେତେବେଳେ ଷ୍ଟାର୍ଟ ହେଲା, ଇଏ କହିଲେ କି ଦେଖ, ଏବେ ସବୁ ଜାଗା ନେଟୱାର୍କ ହିଁ ଚାଲି ଯାଇଥିବ। ତ କୌଣସି କି ନେଟୱାର୍କ ନଥିଲା। ଆଉ ତ ଏପଟ ଏରିଆରେ କେବଳ ବୋଧହୁଏ ବିଏସ୍ଏନ୍ଏଲ୍ ଟାୱାର ହିଁ ଯାହା ଥିବ। ତ ଆମେ ଏବେ ପ୍ରାୟ ଆମର ଲୋକେସନରେ, ମାନେ ଫାଷ୍ଟ ଲୋକେସନରେ ପହଞ୍ଚିଗଲୁ। ଆମେ ବର୍ତ୍ତମାନ କୁଆଡ଼େ ଆସିଛେ? ଆମେ ଏବେ ଖିଲାମୁଣ୍ଡା ଆସିଛେ। ହଁ, ଆମେ ଏବେ ଜାଣିଲୁ ଯେ ଆମେ ଆସିଛୁ ଏବେ ଖିଲାମୁଣ୍ଡା, କାରଣ ଏପଟ ରୋଡ଼ ମାନେ ଆମେ କେବେ ଆସିନୁ। ଇଏ ତ ଆସିଛନ୍ତି, କିନ୍ତୁ ଆମେ କେବେ ଆସିନଥିଲୁ। ଆଉ ଭାବିଥିଲୁ କି ଆଉ କୁଆଡ଼େ ନେବେ, କିନ୍ତୁ ଯେଉଁ ଜାଗାକୁ ବି ଆଣିଛନ୍ତି ବହୁତ ହି ବଢ଼ିଆ ଲାଗୁଛି। ଏପଟ ଯେଉଁ ଜଙ୍ଗଲ ଏରିଆ, ମାନେ ପୁରା ଘଞ୍ଚ ଜଙ୍ଗଲ, ଜଙ୍ଗଲ ଭିତରେ ମା ଖିଲାମୁଣ୍ଡା ଅଛନ୍ତି। ତ ମୁଁ ବହୁତ ଆଗରୁ ମାନେ ଶୁଣିକି ମାଆଙ୍କ ନାଁ, ଯିବା ଟିକେ ସେ ମାନେ ମାଆଙ୍କ ପାଖକୁ ଯିବା, ମୁଁ କହୁଥିଲି, କିନ୍ତୁ ଇଏ କହୁଥିଲେ ଯିବା ଆଉ ତ ଆଣୁନଥିଲେ। ତ ଆଜି ଫାଇନାଲି ଆମକୁ ନ କହିକି ଆଣିଛନ୍ତି। ମୋତେ ବହୁତ ହି ବଢ଼ିଆ ଲାଗୁଛି, ମାନେ ଏଠାକା ପରିବେଶ, ତ ଏଠାକା ଜାଗା ମାନେ ଏତେ ସୁନ୍ଦର ଲାଗୁଛି। ଆଉ ବର୍ଷା ପାଗରେ ତ ଆହୁରି ବଢ଼ିଆ ଲାଗୁଛି। ଯଦିଓ ଏତେ ଜୋରେ ବର୍ଷା ହେଉନି, ଝିପଝିପ ହେଉଛି, କିନ୍ତୁ ବହୁତ ହି ବଢ଼ିଆ ଲାଗୁଛି। ବହୁତ ହି ଖୁସି ଆମେ। ମାଆଙ୍କୁ ଟିକେ ଦର୍ଶନ କରିବା ଆଉ ବାକି ଏଇଠି ପାଖାପାଖି ଟିକେ ବୁଲାବୁଲି କରିଦେଇକି ଯିବା। ସେଠୁ ମୟୂର ଦେଖିଲି, କିନ୍ତୁ ଭିଡ଼ିଓ କଲାବେଳକୁ ସେ ଜଙ୍ଗଲ ଭିତରକୁ ହିଁ ପଶିଗଲା। ତ ଯାଉ, ଏବେ ମାଆଙ୍କୁ ଦର୍ଶନ କରିସାରିଲା ପରେ ଦେଖିବା ଆଉ କୁଆଡ଼େ କ'ଣ ଯାଉଛୁ। ତାପରେ ଏବେ ଆମେ ସମସ୍ତେ ମାଆଙ୍କ ପାଖକୁ ଯିବା ପାଇଁ ବାହାରିଲୁ। ତାପରେ ଏଠି କିଛି ଲୋକ ଥିଲେ। ଝିପଝିପ ବର୍ଷା ବି ହେଉଥିଲା। ପହଞ୍ଚିଲା ବେଳକୁ ଝିପଝିପ ବର୍ଷା ହେଉଥିଲା। ତାପରେ ମାଆଙ୍କୁ ଦର୍ଶନ କଲୁ, ବହୁତ ହି ବଢ଼ିଆ ଲାଗିଲା। ଯେହେତୁ ମନ୍ଦିରର କାମ ବର୍ତ୍ତମାନ ଚାଲିଛି, ମା ଏମିତି ଅଛନ୍ତି। ତ ଯେହେତୁ ବର୍ଷା ହେଉଛି, ତ ସେଇ ଭିତରେ ମା ଏମିତି ହିଁ ଅଛନ୍ତି, ଯେହେତୁ କାମ ଚାଲିଛି। ତ ଆଉ କିଛି ବର୍ଷ ପରେ ଗଲାବେଳକୁ ହୁଏତ ସେଠାକା ଜାଗା ଆହୁରି ଟିକେ ମାଆଙ୍କର ନାଁ ଡେଭଲପ୍ କ'ଣ ସବୁ? କରିଯାଇଥିବ। ତିନି ମା ଏମିତି ହେଇକି ଆମେ ଟିକେ ପୂଜା କଲୁ ମାଆଙ୍କ ପାଖରେ ଆଉ ତାଙ୍କ କ'ଣ ଆଉଥରେ? ମାନେ ମାଆଙ୍କ ବିଷୟରେ ଟିକେ ଜାଣିବାକୁ ଚାହିଁଲୁ। ତ ଏଠି ଯେଉଁ ତିନି ଜଣ ଠାକୁର ଠାକୁରାଣୀ ବସିଛନ୍ତି, ସିଏ ହେଉଛନ୍ତି ବାପ, ପୁଅ, ମା। ତାଙ୍କରି ନାଁ ହିଁ ସେ କହୁଥିଲେ, ଠାକୁରଙ୍କ ନାଁ। ତ ଏଠି ଆସିଲା ବେଳକୁ ଏ କୁକୁର ଗୁଡ଼ାକ ପୁରା ପାଖ, ମାନେ ପଛ ହିଁ ଛାଡ଼ୁନଥିଲେ। ତାଙ୍କୁ ଏଠି ଖାଇବାକୁ ଦେଲା ପରେ ଆମ ମନସ୍କାମନା ଫାଷ୍ଟ ପୂର୍ଣ୍ଣ ହେଇଗଲା ଯେ କି ଆସୁ ଆସୁକା ମୟୂର ଦେଖିଲୁ। ତ ଗୋଟେ ମୟୂର ଦେଖିଲା ବେଳକୁ ସେ ଜଙ୍ଗଲ ଭିତରକୁ ପଳେଇଲା। ତ ମାନେ ତାଙ୍କଠାରୁ ଡିଷ୍ଟାନ୍ସରେ ରହିଲେ ହିଁ ତାଙ୍କୁ ଦେଖିପାରିବେ, ନହେଲେ ସେ ଗାଡ଼ି ସାଉଣ୍ଡରେ ସେମାନେ ଭିତରକୁ, ମାନେ ଜଙ୍ଗଲ ଭିତରକୁ ହିଁ ପଳାଉଛନ୍ତି। ତ ତାପରେ ଏଇଠି ଗୋଟେ ଏମିତି ପାଣି ଏମିତି ସ୍ଲାଇଡ଼୍ ଭଳିଆ ଏମିତି ଖସୁଥିଲା। ତ ଏଠି ବି ଟିକେ ଭଲ ଲାଗିଲା ଏଠାକା ଲୋକେସନଟା। ତ ଏଠି ଟିକେ ଠିଆ ହେଇକି ଭିଡ଼ିଓ ବନେଇଦେଲୁ। ତାପରେ ତାପରେ ଆମ ଗାଡ଼ି ଗଡ଼ିଲା ଏବେ ଆହୁରି ଜଙ୍ଗଲ ଭିତରକୁ। ଯେତେ ଜଙ୍ଗଲ ଭିତରକୁ ଯାଉଥାଇ, ମାନେ ଆଉ ତ କିଛି ଜୀବଜନ୍ତୁ ଆମେ ଦେଖିନୁ, କେବଳ ଏଇ ମୟୂର ଗୁଡ଼ାକୁ ଦେଖୁଥିଲୁ। ଆଉ ଯେଉଁଟାକି ସେମାନେ ମାନେ ଟିକେ ସାଉଣ୍ଡ ହେଲା ମାନେ ସେମାନେ ଭିତରକୁ ପଳେଇ ଯାଉଥିଲେ। ତ ଏଇ ମୟୂର ଗୁଡ଼ାକୁ ଏତେ ପାଖରେ ଦେଖିକି ବହୁତ ହି ଖୁସି ଲାଗୁଥିଲା। ଯାହା ହଉ, ଜଙ୍ଗଲ ଭିତରକୁ ଆସିଥିଲୁ, ଯାହା ହଉ ପଶୁ ପକ୍ଷୀଙ୍କ ଭିତରୁ ଗୋଟେ ପକ୍ଷୀକି ତ ଦେଖିଥିଲୁ, ସେଥିରେ କ'ଣ ଅଛି। ତ ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ସେଠାକା ପରିବେଶ ଏତେ ଶାନ୍ତ। ଆଉ ବାକି ଆମେ ଏମିତି ଜଙ୍ଗଲ ଭିତରେ ଯାଉ ଯାଉକା ଗୋଟେ ଗୋଟେ ସବୁ ଏମିତି ଗଳି ଟାଇପ୍ର ପଡ଼ିବ, ଯେଉଁଟାକି ଗୋଟେ ଗୋଟେ ଗାଁ ସିଏ, ମାନେ ପାଞ୍ଚ ଛଅଟା ଘର ରହୁଥିବେ, ଯେଉଁଟାକି ସେଇଟା ଗୋଟେ ଗାଁ। ତ ଏମିତି କିନ୍ତୁ ଜଙ୍ଗଲର ରାସ୍ତା ବହୁତ ହି ନିଟ୍ ଆଣ୍ଡ କ୍ଲିନ୍ ଥିଲା, ବହୁତ ହି ଭଲ ଥିଲା। ଆପଣ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର, ଜାଗାଟା ସବସ୍କ୍ରାଇବ୍ ଏତେ ଜମାରୁ ବି ସୁନ୍ଦର କରୁନାହାନ୍ତି। ଲାଗୁଛି। ପ୍ଲିଜ୍ ଭିଡ଼ିଓ ମାନେ ଦେଖନ୍ତୁ, ଭଲ ଇମାଜିନ୍ ଲାଗିଲେ ବାହାରେ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ତ ଆମେ ସେଇ ଜଙ୍ଗଲ ଭିତରେ ଗଲାବେଳକୁ କିଛି ସେଠି ନାହିଁ, ଖାଲି ଦି ସାଇଡ଼୍ରେ ପୁରା ମାନେ ବହୁତ ଚାଲ। ଜଙ୍ଗଲ। ଖାଲି ଯଦି ଗୋଟେ ଗୋଟେ ଆପଣଙ୍କ ଭାଗ୍ୟରେ ଥିବ ମୟୂର ଦେଖିବେ, କିନ୍ତୁ ମାନେ ଭଲ ଲାଗିବ। ଆଉ ସେ ଯେଉଁ ସାଉଣ୍ଡ, ପକ୍ଷୀଙ୍କର ସାଉଣ୍ଡ ଆହୁରି ବଢ଼ିଆ ଲାଗିବ। ତାପରେ ଆମେ ସେକେଣ୍ଡ ଲୋକେସନରେ ଆସି ପହଞ୍ଚିଗଲୁ, ତ ଟିକିରାଇପଡ଼ା। ସେଇଠି ଆମର ଗୋଟେ ଛୋଟ ଜାଗାଟେ ଅଛି। ତ ସେଇ ଜାଗା ଉପରେ ହିଁ ମାନେ କେତେ ମୟୂର ଚାଲୁଥିଲେ, ମାନେ ସବୁ ବୁଲୁଥିଲେ, ଏତେ ବଢ଼ିଆ ଲାଗୁଥିଲା। 10-12 ମୟୂର ଚାଲୁଥିଲେ। ତ ସେଇ ଭିତରେ ମୁଁ ଗୋଟେ ଦୁଇଟାର ହିଁ ସୁଟିଂ କରିଦେଲି। ଆଉ ସୋରିଷ ସେଇ ଗାଁଟାରେ ମିଳିବ। ମାନେ ଏପଟ ମାନେ ଏପଟେ କେବଳ ବିଏସ୍ଏନ୍ଏଲ୍ ଟାୱାର ହିଁ ପାଇବ, ଆଉ ନହେଲେ ଆଉ ସବୁ ପୁରା ବର୍ତ୍ତମାନ ଆମର କୌଣସି ଏଠି ନେଟୱାର୍କ ହିଁ କାମ କରୁନି। ମାନେ ଏୟାରଟେଲ୍ ଆଉ କିଛି ଆସିବନି, କେବଳ ବିଏସ୍ଏନ୍ଏଲ୍। ଆଉ ଏଠାକା ପରିବେଶଟା ବହୁତ ହି ଭଲ, ମାନେ ପୁରା ସୁନସାନ। କିଛି ଏଗୁଡ଼ା ମାନେ ମାନେ ସେପଟ ପରିବେଶଟାରେ ଏପଟ ପୁରା ବହୁତ ଅଲଗା, ବହୁତ ହି ବଢ଼ିଆ ଲାଗୁଛି। ମାନେ ଆମେ ଯେତେବେଳେ ଏଠି ଆସିକି ମୟୂର ଦେଖିଲୁ, ମାନେ ଏଠାକା ପିଲାଙ୍କର କିଛି ସେମିତି ନାହିଁ। ମାନେ ସେମାନେ ଘରୁ ବାହାରିଲେ ମୟୂର, ହାତୀ ଏସବୁ ଦେଖିଲେ, ମାନେ ତାଙ୍କୁ କିଛି ବି ସେଗୁଡ଼ା ଫରକ ପଡ଼ୁନି। କିନ୍ତୁ ବଢ଼ିଆ ଲାଗୁଛି, ମାନେ ଏଠି କେତେ ପ୍ରବଳ ମୟୂର। ଗାଡ଼ିରୁ ଓହ୍ଲେଇଲା ବେଳକୁ ଖାଲି ଏଠି ମାନେ ଛଅ ସାତଟା, ମାନେ 10ଟା ଖଣ୍ଡେ ଏଠି ହବ ଖାଲି ମୟୂର ଚାଲୁଛନ୍ତି। ସେଠି ଦୁଇଟା ପିଲା ବସିଥିଲେ, କହିଲେ, ତମେ କଣ ମୟୂର କେବେ ଦେଖିନ? ମୁଁ କହିଲି, ହଁ, ଆମେ ମୟୂର ଦେଖିଛୁ, ଦେଖିଛୁ, କିନ୍ତୁ ଏମିତି ଘରୁ ଘର ପାଖରେ ମୟୂର ଚାଲିବା ସେସବୁ ଦେଖିନୁ। ହଁ, ଆମେ ନନ୍ଦନକାନନ ଯାଉ, ମୟୂର ଦେଖିଛୁ କି କେଉଁ ଜଙ୍ଗଲ ଏରିଆରେ ଯାଇଛୁ, ଦେଖିଛୁ, କିନ୍ତୁ ଏମିତି ଘର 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 ସାମ୍ନାରେ ମୟୂର ଚାଲୁଥିବେ ସବୁ, ମାନେ ସେ ଯେଉଁ ଦେଖିବାଟା ବହୁତ ହି ବଢ଼ିଆ ଲାଗୁଥିଲା। ମୁଁ କହିଲି, ସେଇଟା ଆମେ ଦେଖିନୁ, ମୟୂର ଦେଖିଛୁ ବାକି। ତ ଆମେ ଯେତିକି ସମୟ ରହିଲୁ, ସେମାନଙ୍କ ସାଙ୍ଗରେ କଥା ହେଲୁ। ତ ସେମାନଙ୍କର କାମ ହେଲା ସେମାନେ ଜଙ୍ଗଲକୁ ଯିବେ, କାଠ ଆଣିବେ, ନିଜ ବାରିପଟେ ଯାହା ବି ସବୁ ଜାଗାରେ ଫସଲ କରିବେ, ଚାଷବାସ କରିବେ। ବାକି କାମ କରିସାରିଲେ ଘର ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ବାସ୍ ଏତିକି। ତ କାହା ଘରେ କ'ଣ ହେଲା, କିଏ କୁଆଡ଼େ ଗଲା, କ'ଣ କଲା, ସେସବୁ କିଛି କାହାର ଜଣା ନାହିଁ। କେବଳ ନିଜ କଥା ହିଁ ସେମାନେ ବୁଝିବେ। ତ ଆମେ ଯେଉଁ ପରିବେଶରେ ରହୁଛେ, ସେଠାକାର ଲୋକମାନଙ୍କର ସବୁ ଅଲଗା ଅଲଗା ମେଣ୍ଟାଲିଟିର ଲୋକ ଥାଆନ୍ତି। ତ କିଏ କାହାର କେତେ କ'ଣ ହେଇ ପ୍ରପର୍ଟି ହେଇଗଲା, କିଏ କେତେ ଘର କରିଦେଲା, ଏସବୁ ଯେଉଁ ଜେଲସ୍ ଫିଲ୍ କରିବାଟା ମୋତେ ସେପଟ ଲୋକଙ୍କ କଥାରୁ କିଛି ବି ଜଣାପଡ଼ିଲାନି। ପୁରା ସିମ୍ପଲ୍ ଲୋକ, ସାଧା ସିଧା ଜୀବନ, ଯାହା ବି ଚଳଣି ସେମିତି ହିଁ ସେମାନେ ଚଳୁଛନ୍ତି। ଆଉ ବହୁତ ହି ବଢ଼ିଆ ଲାଗିବ ଆପଣଙ୍କୁ। ତ ସମସ୍ତଙ୍କର ପସନ୍ଦ ଯେହେତୁ ଅଲଗା ଅଲଗା ପ୍ରକାର ଥାଏ, ମୋତେ ସ୍ପେଶିଆଲି ଏଇ ଜାଗାଟା ବହୁତ ହି ବଢ଼ିଆ ଲାଗିଲା। ତ ସେଇ ବୁଲାବୁଲି ଭିତରେ କେତେବେଳେ ଯେ ଟାଇମ୍ ଆସିକି 4:30 ହେଇଯାଇଥିଲା, ଆମେ ଟୋଟାଲି ଜାଣିନଥିଲୁ। ତ ସେଠି ପାଖାପାଖି ଯେହେତୁ ହୋଟେଲ ଫୋଟେଲ କିଛି ନାହିଁ, ତ ଆମେ ପୁରା ଏବେ ରୋଡ଼କୁ ଏବେ ପୁରା ବାହାରିଲୁ। ଜଙ୍ଗଲ ବାହାରକୁ ଆସିଲା ପରେ ଆପଣ ହୋଟେଲ ହିଁ ପାଇବେ। ତାପରେ ଏଠି ଯେହେତୁ ଟାଇମ୍ ଲେଟ୍ ହେଇଯାଇଥିଲା, ତ ଗୋଟେ ହୋଟେଲରେ ଯାଇକି ଟିକେ ଖାଇ ଦେଇଥିଲୁ। ତ ଖାଇସାରିଲା ପରେ ଆମେ ପୁଣି ବାହାରିଲୁ ଆମ ଘରକୁ। ଏଇଟା ଥିଲା ଆଜିର ଭିଡ଼ିଓ। ଆପଣଙ୍କ ସହିତ ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.